ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ଡିସ୍କସନ୍ କରିବା ପ୍ଲସ୍ ଥ୍ରୀ ଫୋର୍ଥ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଅନର୍ସ କୋର୍ ଏଇଟ୍ର ୟୁନିଟ୍ ଫୋର୍ ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ଫୋର୍ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା ତ ୟୁନିଟ୍ ଫୋର୍ର ବିଷୟବସ୍ତୁଟି କ'ଣ ଅଟେ ୟୁନିଟ୍ ଫୋର୍ର ବିଷୟବସ୍ତୁଟି ହେଉଛି ଔପନିବେଶିକ ଅଞ୍ଚଳରେ ଗଣତାନ୍ତ୍ରିକ ଗଣତାନ୍ତ୍ରୀକରଣ ତ ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ ଔପନିବେଶିକ ଅଞ୍ଚଳରେ ଗଣତାନ୍ତ୍ରୀକରଣ ତ ଏଥିରେ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ କ'ଣ ଅଟେ ଏଥିରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ହେଉଛି ଉତ୍ତର ପ୍ରଭୁତ୍ୱବାଦୀ ଓ ଉତ୍ତର ସାମ୍ୟବାଦୀ ରାଷ୍ଟ୍ରରେ ଗଣତାନ୍ତ୍ରୀକରଣ ଦ୍ୱିତୀୟଟି ହେଲା ସଂଘବାଦ ସଂଘବାଦର ଅନ୍ତର୍ଭୁକ୍ତ ବିଷୟବସ୍ତୁ ବିଷୟବସ୍ତୁଟି ହେଉଛି ଅର୍ଥ ଲକ୍ଷଣ ସଂଘୀୟ ରାଷ୍ଟ୍ର ଓ ସଂରାଷ୍ଟ୍ର କ୍ଷମତାରେ ଆଞ୍ଚଳିକ ବିଭାଜନ ଉପରେ ବିତର୍କ ভিডিঅ'টো আৰম্ভ কৰিব পূৰ্বৰ য' মানে বৰ্তমান পৰ্যন্ত চেনেল টি সবসক্ৰাইব কৰি নাহি সবসক্ৰাইব কৰি নি বেল আইকন টি প্ৰেছ কৰি দিয়ন্তু যাফল আগামী ভিডিঅ'ৰ নোটিকেশ্যন গুড়িক সৰ্বপ্ৰথমে আপোনালোক নিকটত পঁহি পাৰিব ভিডিঅ'টি স্কিপ নকৰি সম্পূৰ্ণ ৰূপে দেখিব নিমন্তে চেষ্টা কৰোঁ যদি স্কিপ কৰি দেখিব বৰ্তমানৰ আলোচনাৰ বিষয়বস্তুটি সঠিক ৰূপে বুজি পাৰিব নাই পূৰ্বৰ অনেক গুড়ি ভিডিঅ' অপলোড অপলোড হৈচাৰিছে তো আপুনি চেনেল টিৰ প্লেলিষ্ট যায় সমস্ত ভিডিঅ' দেখি পাৰিব

ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଅଟେ ପ୍ରଥମରେ ରହିଲା ସଂଘବାଦର ସଂଘ ନିର୍ମାଣ ହେବା ପରେ ସଂଘର ଏକକ ଗୁଡ଼ିକ ନିଜ ନିଜର ସାର୍ବଭୌମତ୍ୱ ହରାଇ ବସିଥାନ୍ତି ତ ସଂଘବାଦର ପ୍ରଥମ ବୈଶିଷ୍ଟ୍ୟରେ କ'ଣ ଉଲ୍ଲେଖ କରାଯାଇଅଛି ନା ସଂଘବାଦର ପ୍ରଥମ ବୈଶିଷ୍ଟ୍ୟରେ ଉଲ୍ଲେଖ କରାଯାଇଅଛି ଯେ ସଂଘବାଦର ସଂଘ ନିର୍ମାଣ ହେବା ପରେ ପରେ ସଂଘର ଏକକ ଗୁଡ଼ିକ ନିଜ ନିଜର ସାର୍ବଭୌମତ୍ୱ ହରାଇ ବସିଥାନ୍ତି ଓ সার্বভৌম ক্ষমতা নবনির্মিত সংঘীয় নিকট কু চাল তো পরিশেষ না সার্বভৌম ক্ষমতা নবনির্মিত সংঘ রাষ্ট্র নিকট কু চাল দ্বিতীয় বৈশিষ্ট্যটি কখন অটে সংঘবাদে সংঘ স্বয়ং উৎপন্ন হয়ে পিন থাকে বরং এখন নির্মাণ করা যাই থাকে দ্বিতীয় পয়েন্টটি কখন অটে না সংঘবাদরে সংঘ ନିଜେ ଉତ୍ପନ୍ନ ହୋଇପାରିନଥାଏ ତ ଏହାକୁ କଣ କରାଯାଇଥାଏ ନା ଜନସାଧାରଣଙ୍କ ଦ୍ୱାରା ନିର୍ମାଣ କରାଯାଇଥାଏ ତୃତୀୟ ପଏଣ୍ଟଟି ହେଉଛି ଏହି ଧରଣର ବ୍ୟବସ୍ଥାରେ ସମ୍ବିଧାନ ହେଉଛି ସର୍ବୋଚ୍ଚ ସଂସ୍ଥା ଏହାର ନୀତିକୁ କେହି ଅତିକ୍ରମ କରିପାରିନଥାନ୍ତି ତ ଏହି ଧରଣର ବ୍ୟବସ୍ଥାରେ ସମ୍ବିଧାନ ହେଉଛି ସର୍ବୋଚ୍ଚ ସଂସ୍ଥା ତ ଏହି ଧରଣର ବ୍ୟବସ୍ଥାରେ ସମ୍ବିଧାନ କଣ ଅଟେ ନା ସର୍ବୋଚ୍ଚ ସଂସ୍ଥା ଅଟେ ই নীতি কুকি অতিক্ৰম কৰি পাৰি নাই তোবিধানৰ নীতি কোনো অতিক্ৰম কৰিব কণ হৈ থাকে ন কষ্টসাধ্য হৈ চাৰি নম্বৰ বৈশিষ্ট্যটি হেৰি এই ব্যৱস্থাৰে কেন্দ্ৰ আৰু ৰাজ্য মধ্য নানা দি বাদ মতভেদ ৰাজ্য তথা নাগৰিক মানৰ স্বাধীনতা সুৰক্ষা যোগাইদেৱা নিমন্তে এক স্বাধীন তথা নিৰপেক্ষ ৰৈ তবস্থাৰ কেন্দ্ৰ ৰাজ্য মধ্যৰে নানা দি প্ৰকাৰ বিবাদ মতভেদ মতভেদ সৃষ্টি হৈ থাকে ৰাজ্য তথা নাগৰিক মানৰ স্বাধীনতা কোনো সুৰক্ষা যোগাইদেৱা নিমন্তে এক স্বাধীন তথা নিৰপেক্ষ ন্যায়ালয়ৰ আৱশ্যকতা ৰৈ তা হ'ল চতুৰ্থ বৈশিষ্ট্য পঞ্চম বৈশিষ্ট্যটি কোন অটে এই ব্যৱস্থাৰে সম্বিধান সংশোধন প্ৰণালী অতি কঠোৰ হৈ থকা যোগু ଅନମନୀୟ ସମ୍ବିଧାନ ଦୃଷ୍ଟିଗୋଚର ହୋଇଥାଏ ତ ଏହି ବ୍ୟବସ୍ଥାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି କଠୋର ହୋଇଥାଏ ତ ଏହା ଫଳରେ କ'ଣ ହୋଇଥାଏ ଅନମନୀୟ ସମ୍ବିଧାନ ଦୃଷ୍ଟିଗୋଚର ଦେଖିବାକୁ ଆମେ ପାଇଥାଉ ତ ଏହି ବ୍ୟବସ୍ଥାରେ ସମ୍ବିଧାନର ସଂଶୋଧନର ପ୍ରଣାଳୀ କ'ଣ ହୋଇଥାଏ ନା ଅତି ଜଟିଳ ବା କଠୋର ହୋଇଥାଏ ଏହା ଯୋଗୁଁ ଅନମନୀୟ ସମ୍ବିଧାନର ଦୃଷ୍ଟିଗୋଚର ଦେଖିବାକୁ ମାନେ ପାଇଥାଉ ଷଷ୍ଠ ବୈଶିଷ୍ଟ୍ୟଟି କ'ଣ ଅଟେ ଷଷ୍ଠ ବୈଶିଷ୍ଟ୍ୟଟି ହେଉଛି ଏଠାରେ ସଂଘର ଏକକମାନଙ୍କର স্বায়ত্তূপ কু সুৰক্ষিত ৰখাই পাৰি ন থাকে পাৰি থাকে তথাপি সংঘৰ একক মানৰ স্বায়ত্ত সুৰক্ষিত ৰখা যায় পাৰি থাকে সপ্তম বৈশিষ্ট বৈশিষ্ট এঠাই কেন্দ্ৰ চৰকাৰে জাতীয় স্বাৰ্থ ও ৰাষ্ট্ৰীয় গুৰুত্ব প্ৰসংগৰে ବା ପ୍ରସଙ୍ଗ ରହିଥିବା ବେଳେ ରାଜ୍ୟ ସରକାରଙ୍କ ହସ୍ତରେ ଆଞ୍ଚଳିକ ଓ ସ୍ଥାନୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗମାନ ରହିଥାଏ ତ ଏଠାରେ ଆମେ କ'ଣ ଦେଖୁଛେ ନା ଏଠାରେ କେନ୍ଦ୍ର ସରକାରଙ୍କ ହସ୍ତରେ ଜାତୀୟ ସ୍ୱାର୍ଥ ଓ ରାଷ୍ଟ୍ରୀୟ ଗୁରୁତ୍ୱ ଥିବା ପ୍ରସଙ୍ଗ ରହିଥିବା ବେଳେ ରାଜ୍ୟ ସରକାରଙ୍କ ହସ୍ତରେ ଆଞ୍ଚଳିକ ଓ ସ୍ଥାନୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗମାନ ରହିଥିବା ମାନେ ଦେଖିବାକୁ ପାଇଥାଉ ଆଠ ନମ୍ବର ବୈଶିଷ୍ଟ୍ୟ ଅଟେ ଏହି ବ୍ୟବସ୍ଥା ନିଜର ଏକକ রাজ্য মানের এক স্থায়ী একতা স্থাপন করে পি থাকে তো অষ্টম বৈশিষ্ট্যরে আমাদের কে দেখুছে। অষ্টম বৈশিষ্ট্যের উল্লেখ করা যাচ্ছে এই ব্যবস্থা নিজের একক রাজ্য মানের এক স্থায়ী একতা কন করে না স্থাপন করে পি থাকে নবম বৈশিষ্ট্য বৈশিষ্ট্যটি হচ্ছে এখানে সম্বিধান দ্বারা হি ক্ষমতাৰ বিভাজন কৰা যোগু সম্বিধান হেঁচি এক অপৰিহাৰ্য উপাদান অটে তাউ নৱম বৈশিষ্ট এঠাৰে সম্বিধান দ্বাৰা হি ক্ষমতাৰ বিভাজন কৰা যি থাকে সম্বিধান মাধ্যমৰ কণ কৰা ক্ষমতাৰ বিভাজন কৰা যায় পাৰি থাকে তো এইধানৰ ক্ষমতা কোনো আমি বিভাজন কৰি পাৰু হেতু সম্বিধান হেঁচা এক অপৰিহাৰ্য উপাদান অটে বৰ্তমান মানে কোন দেখিলে ন সংঘবাদৰ সমস্ত বৈশিষ্ট্য গুড়িক বৰ্তমান মানে এই আলোচনা কলে